ଗୋଟେ ଜାଣିବା ପାଇଁ ଚାହୁଁଥିଲି ସେ ଯୋଉ ଭାଇରାଲ ଭିଡିଓ ଯୋଉଟା ହେଇଛି ଯୋଉ ରାତିରେ ଆକ୍ରମଣ କରୁଥିଲେ କିଛି ଇଏ ତାପରେ ସାର୍ କଣ କିଛି ଏଫଆଇଆର ଫେଫଆର କେସ୍ ଫେସ୍ ସାର୍ କିଛି ହେଲାନି କେସ୍ ହେଇଛି ନା ସାର୍ ଏଇଟା କେତେ ତାରିଖ କୋଉ ଲୋକେସନ ନେଇଥିଲା ସାର୍ ଏଇଟା ଏଇ ଯେ ରାସ୍ତା କଡ଼ର ଏଇ ଯେ ଆମର ଅଞ୍ଚଳ ଆମର ଯେ ରହୁଛନ୍ତି ନା ଏନ୍ଆଇ ଇଏ ବାଲା କଲୋନି ସାର୍ ହଁ ସେଇ ସେଇ ହମ୍ପସ ପାଖର ସାର୍ ଏଇଟା କେତେ ତାରିଖ ଘଟଣା ଏଇଟା ଗୁରୁବାର ରାତି ସତର ନା ଅଠର ତାରିଖ ସାର୍ ଏଇଟା ସାର୍ ଏପର୍ଯ୍ୟନ୍ତ କିଛି ଏଫଆଇଆର ହେଇନି ମୁଁ ପୁରା କହିଲି ଗୋଟେ ଏଫଆଇଆର ହେଇଛି କେସ୍ ଧରା ହଉଛି ତାଙ୍କୁ ସେଟା ପଳେଇଗଲେ ଯେ ଭାଇରାଲ ହେଲା ପରେ ସେ ତାପରେ ଦେଖିଦେଲେ ପଳେଇଗଲେ ସବୁ ହଁ ଇଏ ଭାଇରାଲ ହେଲା ପରେ ସେ ପଳେଇ ଯାଇଛନ୍ତି ଆଉ ସବୁ କୁଆଡ଼େ ଖରାପ କରିଦେଲେ ସବୁ ସେ ଯେ ଯାହା ଜାଣିପାରିଲେ ସେଟା ସବୁ ସବୁ ମୋବାଇଲ ନେଇକି ବୁଲୁଛ ସବୁ ଦେଖିଦେଲେ ହୁଆ କଲେ ପଳେଇଲେ ସେ ଆଚ୍ଛା ତ ଆମେ ତ ଗୁଡ଼େଇ ଥିଲୁ ରାତିରେ ସେଇଟା ସେ ଭିତରକୁ ଆଜ୍ଞା ସେ ଜଙ୍ଗଲ ଭିତରେ ପଳେଇଲେ ତାପରେ ବି ହେଇଥାନ୍ତେ କିନ୍ତୁ ଭାଇରାଲ ହେଲା ଖସିଗଲେ ବର୍ତ୍ତମାନ କୁଆଡ଼େ ଗୁଟେଇ ଦେଲାନି ହେଇଯିବ ମାନେ ଚିହ୍ନା ଜଣା ଲୋକ ଜାଣିଲା ପରେ ଧରିବା କଷ୍ଟ ନାହିଁ ଲୋକ ଜଣେ ଚିହ୍ନଟ ହେଇଗଲେଣି ସାର୍ ହଁ ହଁ ସାର୍ ଖୁବ୍ ଶୀଘ୍ର ଧରାଯିବ ହଁ ବହୁତ ଶୀଘ୍ର ସେ ହେଇଯିବ ଯିବେନି କୁଆଡ଼େ ସବୁ ଇଏ ଏଇ ସବୁ ଟିକେ ହାଇଯାଇଛନ୍ତି କିଛି ଦିନ ପାଇଁ ଦିନ ଦିନ ହାଇଡ଼ ହେଇଯିବେ ତାପରେ ପୁଣି ତାଙ୍କ ପ୍ରକୃତି ବାହାରିବ ଆଉ ଆଜ୍ଞା ଆଜ୍ଞା ହଁ ଧରାଯିବ କିଛି ନାହିଁ ବହୁତ ଧରିଦେବି ଏ ଶୀର ଆଜ୍ଞା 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 ରହିଲି ନମସ୍କାର ଆଜ୍ଞା ହଁ